ମୋତେ ଯେଉଁ ପ୍ରକାର ମାନେ ରାସ୍ତାରେ ଚଲେଇକି ନିଆଗଲା ଚଡ଼ି ପିନ୍ଧେଇକିରି, ସେଇଟା ଆପଣମାନେ ବି ଭିଜୁଆଲରେ ଦେଖିପାରୁଥିବେ ସେ ଯେଉଁ ପ୍ରକାର କରିଛନ୍ତି। ତେଣୁ ସେ ଯେଉଁ ଅମାନୁଷିକ କାମ କରିଛନ୍ତି ଏବଂ ମୋତେ ବଦନାମ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଥିଲେ, ସେ ସେଥିରେ ସଫଳ ହେଇଗଲେ। କିନ୍ତୁ ଭଗବାନ ତାଙ୍କୁ ସହିବେନି, ସେ ନିଶ୍ଚିନ୍ତ ସେ ତାର ଉପଯୁକ୍ତ ଦଣ୍ଡ। ଆପଣ ତ ଦେଖିଛନ୍ତି, ଚଲେଇଲା ବେଳେ ମୋ ପଛପଟ ହାତକୁ ବି ବାନ୍ଧି ଦେଇଥିଲେ ଏବଂ ଜବରଦସ୍ତି କହିଛନ୍ତି, ସେ ଜଣେ ବି ଶିକ୍ଷୟିତ୍ରୀ, ତାଙ୍କୁ ବଦନାମ କରିବା ପାଇଁ ମଧ୍ୟ କହିଛନ୍ତି ତାଙ୍କ ମଥାରେ ତୁମେ ସିନ୍ଦୁର ଦିଅ। ତାକୁ ବି କିଣିକିରି ନେଇଛନ୍ତି, ସିନ୍ଦୁର ବି ନେଇକିରି ଯାଇଛନ୍ତି। ତାପରେ ଗୋଟେ ମାନେ ଜରି ଫୁଲମାଳ ତାଙ୍କ ବେକରେ ମୋ ବେକରେ ପକେଇଛନ୍ତି। ଆଉ ସବୁ ଜିନିଷ ସବୁ ପ୍ରି ପ୍ଲାନ୍ କରାଯାଇଛି, କାହିଁକିନା ମୋତେ ଲାଗୁଛି ସେ ଯେଉଁ ମାନେ ତାଙ୍କର ସ୍ୱାମୀ, ଯେଉଁ ଶିକ୍ଷୟିତ୍ରୀଙ୍କ ସ୍ୱାମୀ, ତାଙ୍କର ଆଉ କାହା ସହିତ ସମ୍ପର୍କ ଅଛି। ତେଣୁ ସେ ସମ୍ପର୍କରେ ଯେହେତୁ ସେ ବାଧକ ହେଉଛି, ତାଙ୍କୁ ଡିଭୋର୍ସ ଦେବା ପାଇଁ ସେ ବାଧ୍ୟ କରୁଛନ୍ତି, ଦେଉନି, ସେଥିପାଇଁ ଏସବୁ ପ୍ରି ପ୍ଲାନ୍ କରାହେଇଥିଲା। ଏ ପ୍ରି ପ୍ଲାନ୍ରେ ମୋତେ ଫସେଇ ଦିଆଗଲା ଏବଂ ମୋ ସମ୍ମାନକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସାରା ହିଁ ଏ ମୋ ସମ୍ମାନଟାକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଧ୍ୱଂସ କରିଦେଇଛନ୍ତି। ଆଉ ମୁଁ ମୋର କେବଳ ଭଗବାନ ଉପରେ ବିଶ୍ୱାସ ରଖିଛି ଏବଂ ନ୍ୟାୟ ପାଇଁ ମୋର ନିଶ୍ଚିନ୍ତ ଭାବରେ ମାନେ ସରକାରଙ୍କ ପାଖରେ ମୁଁ ନିଶ୍ଚିନ୍ତ ଆଶାବାଦୀ ଅଛି, ମୁଁ ନ୍ୟାୟ ନିଶ୍ଚିନ୍ତ ପାଇବି। ଆଉ ଯେଉଁମାନେ ଦୋଷ କରିଛନ୍ତି ସେ ତାଙ୍କର ଉପଯୁକ୍ତ ଦଣ୍ଡ। ଯଦି କହିଥାନ୍ତି ସେ ଜନ୍ମ ହେଲା ବେଳେ ମୋତେ ତା ସହିତ ବି ସମ୍ପର୍କ ଥିଲା, ମୁଁ ବି ରାଜି ହେଇଥାନ୍ତି। ହଁ, ସେ ଜନ୍ମ ହେଲା ବେଳେ ମୁଁ ତା ପାଖରେ ଯାଇକରି ଶୋଇଥିଲି ବା ତା ସହିତ ମୋର ସମ୍ପର୍କ ଥିଲା। ସେ ଯଦି କହିଥାନ୍ତେ ଯେ ସେ ଜନ୍ମ ଯେତେବେଳେ ହେଲା ତୁ ଯାଇକରି ତା ପାଖରେ ଶୋଇପଡ଼ିଥିଲୁ ବୋଲି, ମୁଁ କହିଥାନ୍ତି, ମୁଁ ମନା କରିନାହାନ୍ତି। କାହିଁକି ନା ମୁଁ ବଞ୍ଚିବାକୁ ଚାହୁଁଥିଲି ସେ ସମୟରେ। ସେମାନେ 4 4 ଜଣ, ବାହାରେ 2 ଜଣ, ମାନେ ଜଣେ ଖିଡ଼ିକି ଦେଇଛି, ଜଣେ ଖିଡ଼ିକି ଦେଇଛି, ଆଉ ଜଣେ ଗେଟ୍ ପାଖରେ ଠିଆ ହେଇଛି ଏବଂ ଆଉ 2 ଜଣ ରୁମ୍ ଭିତରେ, ତାଙ୍କ ହାତରେ ମାରଣାସ୍ତ୍ର ଅଛି। ମୋ ଜୀବନ ଭୟରେ ମୁଁ ସବୁ କଥା କହିପାରୁଛି। ସେ ପୁରା କହିଲେ, ଯଦି ବି ମୋତେ କହିଥାନ୍ତେ 7 ବର୍ଷ ନାହିଁ, ସେ ଯେତେବେଳେ ଜନ୍ମ ହେଲା ମୁଁ ତା ପାଖରେ ସମ୍ପର୍କ ରଖିଥିଲି ବୋଲି, ମୁଁ ବି ରାଜି ହେଇଥାନ୍ତି। ନା, ଠିକ୍ ଅଛି, ମୁଁ ତା ପାଖରେ ବି ସମ୍ପର୍କ ରଖିଥିଲି।